ପବିତ୍ର ମହାଶିବରାତ୍ରି ଜାଗର ଆସନ୍ତା ଫେବୃଆରୀ ମାସ 15 ତାରିଖରେ ପଡ଼ୁଛି। ବର୍ଷ ସାରା ଶିବଙ୍କର ପୂଜା କରି ଯେତିକି ଫଳ ମିଳେ, ଏହି ଜାଗର ଦିନ ଗୋଟିଏ ଦିନ, ବର୍ଷ ସାରା ଶିବଙ୍କର ପୂଜା କରି ଯେତିକି ଫଳ ମିଳେ, ଏଇ ଗୋଟିଏ ଦିନ ଶିବଙ୍କର ନିଷ୍ଠାପର ଭାବରେ ପୂଜା ଅର୍ଚ୍ଚନା କଲେ ତତ୍ ସମାନ ଫଳ ମିଳିଥାଏ। ଶିବରାତ୍ରି ଜାଗର ଦିନ ଏହି କାମ ବିଲକୁଲରେ ବି କରନ୍ତୁନି, ଯାହାଦ୍ୱାରା ଆପଣଙ୍କର ବ୍ରତ ନିଷ୍ଫଳ ହୋଇଥାଏ। ଜାଗର ଦିନ ଭୁଲରେ ବି ଏ କାମ କରନ୍ତୁନି। ଦିନରେ ଶୁଅନ୍ତୁନି। ପିଆଜ, ରସୁଣ, ଆମିଷ ଏବଂ ମଦ୍ୟପାନ କରନ୍ତୁନି। କାହାର ପାଲଟା ବସ୍ତ୍ର କିମ୍ବା ନିଜର ପାଲଟା ବସ୍ତ୍ର ପିନ୍ଧନ୍ତୁ ନାହିଁ। ସର୍ବଦା ଶୁଦ୍ଧ ଏବଂ ପବିତ୍ର ବସ୍ତ୍ର ପିନ୍ଧନ୍ତୁ। କୌଣସି ପ୍ରକାର ଧାରୁଆ ପଦାର୍ଥ କିଣନ୍ତୁ ନାହିଁ, କୌଣସି ଅସ୍ତ୍ର ହେଉ କିମ୍ବା ଘରକରଣା ଜିନିଷ। ସ୍ୱାମୀ ସ୍ତ୍ରୀ ଏକାଠି ଶୟନ କରନ୍ତୁ ନାହିଁ କିମ୍ବା ସହବାସ କରନ୍ତୁ ନାହିଁ। କାହା ସହିତ ଝଗଡ଼ା କିମ୍ବା ବୃଥା ଗଳ୍ପ କିମ୍ବା ଫୋନରେ ଅଶ୍ଳୀଳ ଭିଡ଼ିଓ ଦେଖନ୍ତୁ ନାହିଁ। ତାହେଲେ ଏହି ଜାଗର ଦିନ ଆମେ କ'ଣ କଲେ ନିଷ୍ଠାପର ଭାବରେ ବ୍ରତ ପାଳନ କରିପାରିବା? ମନକୁ ସର୍ବଦା ଶୁଦ୍ଧ ଏବଂ ପବିତ୍ର ରଖନ୍ତୁ। ଅଷ୍ଟପ୍ରହର ଉପବାସ ଏବଂ ରାତ୍ରି ଜାଗରଣ କରନ୍ତୁ। ଅଖଣ୍ଡ ବେଲପତ୍ର, ଅର୍ଥାତ୍ ତ୍ରିଶାଖା, ଚାରି ଶାଖା ଅବା ପାଞ୍ଚ ଶାଖା ବିଶିଷ୍ଟ ବେଲପତ୍ର ଶିବଙ୍କ ମସ୍ତକରେ ଚଢ଼େଇ ପାରନ୍ତି। କିନ୍ତୁ ଦୁଇ ଶାଖା ବିଶିଷ୍ଟ କିମ୍ବା ଏକ ଶାଖା ବିଶିଷ୍ଟ ବେଲପତ୍ର କେବେ ବି ଶିବଙ୍କ ମସ୍ତକରେ ଚଢ଼ାନ୍ତୁ ନାହିଁ। ଦୁଦୁରା, ଗୟସ, କନିଅର, ଚମ୍ପା, କେତକୀ ଏବଂ ଶୁଭ୍ର ପୁଷ୍ପ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ। ମନ୍ଦିର ଗଲେ ପାର୍ଶ୍ୱ ଦେବତାଙ୍କ ସହିତ ଶ୍ରୀ ଗଣେଶ, କାର୍ତ୍ତିକ ଏବଂ ମା ପାର୍ବତୀଙ୍କ ପାଖରେ ଦୀପଟିଏ ଜାଳନ୍ତୁ। ରାତିରେ ଜାଗର ଜାଳିବା ପୂର୍ବକ ନିଷ୍ଠାରେ ଶିବଙ୍କର ଏହି ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ।